ହରି ଓମ୍। ରତ୍ନାକରାଧୌତପଦାं ହିମାଳୟ କିରୀଟିନୀं ବ୍ରହ୍ମରାଜଶ୍ରୀରତ୍ନାଢ୍ୟं ବନ୍ଦେ ଭାରତମାତରम्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାः, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ପ୍ରଭୁ ଶ୍ରୀ ଚକାଡୋଳାଙ୍କ ଶ୍ରୀଚରଣରେ ଭକ୍ତି ପ୍ରଣିପାତ କରିବା ସହ ଜାତୀୟତାର ପ୍ରତୀକ, ଭାରତ ମାତାଙ୍କ ଗର୍ବ ଓ ଗୌରବ ସେଇ ତିରଙ୍ଗା ପତାକାକୁ ସମ୍ମାନ ଜଣାଉଛି ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ପତି। ମଞ୍ଚାସୀନ ସମସ୍ତ ଜ୍ଞାନୀ, ଗୁଣୀ, ସାରସ୍ୱତ ସାଧକମାନଙ୍କୁ ମୋର ପ୍ରଣାମ। ତତ୍ସହ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ମୋର ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ ବନ୍ଧୁଗଣ ଏବଂ ବିଇଡ଼ି ତାଲିମ ପ୍ରାପ୍ତ ଭାଇ ଓ ଭଉଣୀମାନେ, ପରମ ସୌଭାଗ୍ୟର ବିଷୟ, ବହୁତ କମ୍ ସମୟ ଭିତରେ ଅନେକ ଚଞ୍ଚଳତାରେ ଆମେ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ପାଳନ କରିବାକୁ ଯାଉଛେ ଆମ ବିଦ୍ୟାଳୟର 55ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ସବୁଠାରୁ ଖୁସିର କଥା ହେଉଛି, ଆଜି ଆମେ ଏମିତି କିଛି ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ଅତିଥି ରୂପେ ପାଇଛେ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆମ ସହ ଜଡ଼ିତ। ସୌଭାଗ୍ୟର କଥା, ସେମାନେ ଆମଠାରୁ ଭିନ୍ନ ନୁହଁ, ସମସ୍ତେ ଆମ ବିଦ୍ୟାଳୟ ରୂପକ ପରିବାରର ସଦସ୍ୟ। ସେଇ ପୁରୁଣା ମୁହଁ, କେବଳ ନୂଆ ପରିଚୟ। ଆଜି ପ୍ରଥମତଃ ସ୍ୱାଗତ ଜଣାଉଛି ଏମିତି ଜଣେ ମହାନୁଭବ ବ୍ୟକ୍ତି ବିଶେଷଙ୍କୁ, ଯାହାଙ୍କ ଜନ୍ମ ବୁଗୁଡ଼ା ବ୍ଲକର ମାଣିତରା ଗ୍ରାମରେ ପିତା ସ୍ୱର୍ଗତ ବିଦ୍ୟାଧର ପ୍ରଧାନ ଓ ମାତା ସ୍ୱର୍ଗତ ସୁଦେଷ୍ଣା ପ୍ରଧାନଙ୍କ ପ୍ରଥମ ସନ୍ତାନ ରୂପେ 1963 ମସିହାରେ ହୋଇଥିଲା। ସୌଭାଗ୍ୟର କଥା, ମାତ୍ର 25 ବର୍ଷ ବୟସରେ 1988 ମସିହାରୁ ସେ ତାଙ୍କର ଶିକ୍ଷକତା ଜୀବନ ଏହି ଆମ ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ କରିଥିଲେ। 2007 ମସିହାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ଏହି ବିଦ୍ୟାଳୟରେ 2020 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ସିନିୟର ଏସିଏସ୍ ପଦୋନ୍ନତି ପାଇ ଉତ୍ସବେଶ୍ୱର ଉଚ୍ଚ ବିଦ୍ୟାଳୟ, ମୁନିଗାଡ଼ିକୁ ଯାଇଥିଲେ ଓ 2023 ମସିହାରେ ଓଏସ୍ 2 ପଦବୀକୁ ପଦୋନ୍ନତି ପାଇ କୋଟପେଟା ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁରରୁ ସେ ଅବସର ମଧ୍ୟ ଗ୍ରହଣ କରିଥିଲେ। ଜଣେ ଉତ୍ତମ ବିଜ୍ଞାନ ଶିକ୍ଷକ, ଛାତ୍ର ବତ୍ସଳ, ସମାନୁବର୍ତ୍ତୀ, ଅନୁଶାସନ ପ୍ରିୟ, ମିଷ୍ଟଭାଷୀ, ସର୍ବୋପରି ଜଣେ ଭଲ ମଣିଷ ରୂପେ ସେ ଭଞ୍ଜନଗର ସହରରେ ପରିଚିତ। ନିଜର ଅଗାଢ଼ ବାଗ୍ମିତା ଓ ନିରାଡ଼ମ୍ବର ଜୀବନ ଯୋଗୁଁ ସେ ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ। ଏଇଭଳି ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ଦିଗାମ୍ବର ପ୍ରଧାନ ସାର୍ଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମେ ଆଜି ଧନ୍ୟ ହୋଇଛୁ। ସ୍ୱାଗତମ ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତତ୍ପରେ ସ୍ୱାଗତ ଜଣାଉଛି ଆଜିର ମୁଖ୍ୟ ବକ୍ତା ତଥା ଏହି ବିଦ୍ୟାଳୟରୁ 1991 ମସିହାରୁ ନିଜର କର୍ମମୟ ଜୀବନ ଆରମ୍ଭ କରି ଅବସର ଗ୍ରହଣ କରିଥିବା ଜଣେ କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ସମାଜସେବୀ, ଛାତ୍ର ବତ୍ସଳ, ସର୍ବୋପରି ଏହି ବିଦ୍ୟାଳୟର ଭୀଷ୍ମ ପିତାମହ, ବରିଷ୍ଠ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ଦାସ ମହୋଦୟଙ୍କୁ, ଯାହାଙ୍କ ଉପସ୍ଥିତି ଆମକୁ ସର୍ବଦା ପ୍ରେରଣା ଯୋଗାଇ ଆସୁଛି। ସମସ୍ୟା ଯେତେ ବି ବଡ଼ ହେଉନା କାହିଁକି, ସବୁ ସମସ୍ୟାର ସମାଧାନ ତାଙ୍କରି ପାଖରେ ଥାଏ। ନିଜର ସବୁ ସମୟକୁ ସେ ବିଦ୍ୟାଳୟର ଉନ୍ନତିମୂଳକ କାମରେ ଲଗାଇ ଆମକୁ ସର୍ବଦା ପ୍ରେରଣା ଦିଅନ୍ତି। ସ୍ୱାଗତମ ସାର୍, ଆପଣଙ୍କୁ ଆଜି ମୁଖ୍ୟ ବକ୍ତା ରୂପେ ପାଇ ଆମ ବିଦ୍ୟାଳୟ ଧନ୍ୟ ହୋଇଛି। ପରେ ପରେ ସ୍ୱାଗତ ଜଣାଉଛି ଆଜିର ସମ୍ମାନିତ ଅତିଥି, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ, ଜଣେ ରକ୍ତଦାତା, ସାମାଜିକ କର୍ମୀ, ଜଣେ ଆଦର୍ଶ ବିଜ୍ଞାନ ଶିକ୍ଷକ ତଥା ଆମ ବଡ଼ କୋଦଣ୍ଡା କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ଦ୍ୱିତୀକୃଷ୍ଣ ଲେଙ୍କା ମହୋଦୟଙ୍କୁ, ଯିଏ ସର୍ବଦା ଆମ ସହ ଓତପ୍ରୋତ ଭାବେ ଜଡ଼ିତ। ସମସ୍ତ କାର୍ଯ୍ୟକୁ ନିଜର ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ ଅସୀମ ଧୈର୍ଯ୍ୟ ଓ ସ୍ମିତହାସ୍ୟ ଦେଇ ସୁଚାରୁ ରୂପେ ସମ୍ପାଦନ କରିବାରେ ସେ ସିଦ୍ଧହସ୍ତ। ବିଜ୍ଞାନ ଶିକ୍ଷକ ହେଲେ ମଧ୍ୟ ସାହିତ୍ୟ ଅନୁରାଗୀ ଗୁଣ ଯୋଗୁଁ ଅନେକ କବିତା, ଗଳ୍ପ ଓ ପୁସ୍ତକ ଲେଖି ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ସାହିତ୍ୟ ସଂସ୍ଥା ଦ୍ୱାରା ସମ୍ମାନିତ ହୋଇପାରିଛନ୍ତି। ସ୍ୱାଗତ ଜଣାଉଛି ସାର୍, ଆପଣଙ୍କୁ ସମ୍ମାନିତ ଅତିଥି ରୂପେ ପାଇ ଆଜି ଆମ ବିଦ୍ୟାଳୟ ଗର୍ବିତ। ତତ୍ପରେ ସ୍ୱାଗତ ଜଣାଉଛି ଆମର ଅନ୍ୟତମ ସମ୍ମାନିତ ଅତିଥି, ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମହମ୍ମଦ ଅଶରଫ ସାର୍ଙ୍କୁ, ଯାହାଙ୍କ ସହଯୋଗର ହାତ ଆମେ ସର୍ବଦା ପାଇ ଆସିଛୁ। ନିଜର କର୍ମ ବ୍ୟସ୍ତତା ଭିତରେ ମଧ୍ୟ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ସହକାରେ ଉପସ୍ଥିତ ରହି ସେ ଆମର ଖୁସିକୁ ଦ୍ୱିଗୁଣିତ କରନ୍ତି। ସ୍ୱାଗତମ ସାର୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତତ୍ସହ ସ୍ୱାଗତ ଜଣାଉଛି ଆଜି କାର୍ଯ୍ୟକ୍ରମର କର୍ଣ୍ଣଧାର, ଯାହାଙ୍କ ବଳିଷ୍ଠ ନେତୃତ୍ୱ, କାର୍ଯ୍ୟ ଦକ୍ଷତା ଓ କିଛି ନୂଆ କରିବାର ସଦିଚ୍ଛା ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଛି। ଜଣେ କର୍ତ୍ତବ୍ୟନିଷ୍ଠା, ସମାନୁବର୍ତ୍ତୀ, ସ୍ପଷ୍ଟବାଦୀ ତଥା ଛାତ୍ର ବତ୍ସଳା ନାରୀ ଶକ୍ତିର ପ୍ରତୀକ ସଦୃଶ ମଞ୍ଚରେ ବିରାଜମାନ କରିଛନ୍ତି ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ମିଶ୍ର ମହୋଦୟା। ସ୍ୱାଗତ ଜଣାଉଛି। ସ୍ୱାଗତମ ଦିଦି। ତତ୍ସହ ସ୍ୱାଗତ ଜଣାଉଛି ପ୍ରଚ୍ଛଦ ପଟର ସମସ୍ତ କାର୍ଯ୍ୟକର୍ତ୍ତା, ଯଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ବିଇଡି ତାଲିମପ୍ରାପ୍ତ ଭାଇ ଭଉଣୀ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ। ସମସ୍ତଙ୍କ ସହଯୋଗ କାମନା ସହ ପୁନଃ ସ୍ୱାଗତ ଜଣାଇ ଏହି ସ୍ୱାଗତ ଅଭିଭାଷଣକୁ ବିରାମ ଦେଉଛି। ଧନ୍ୟବାଦ।